श्री गणेशाय नमः। ओम नमो भगवते वासुदेवाय। जय श्री कृष्ण। ए कली जुगरे अल्पायुष मनुष्यंक पई केवल भागवत पठन श्रवण ही मुक्तिर एकमात्र आश्रय। भाव भक्तिर सह श्रवण द्वारा आस्ते आस्ते वैराग्य प्राप्त होई ज्ञान उदय होई थाए। एहाको भावर सह नित्य श्रवण द्वारा परम पद मोक्ष प्राप्त हुए। एणु परम शास्त्र भागवत अभ्यास करुथिबा नित्य। भागवत वंदना। नमामि नमामि महा ग्रंथ भागवत कृष्ण रसे रसाणित रसपूर्ण गीत। नमामि नमामि कृष्ण गोविंदाय नाम उद्धवंको देल पुण्य भागवत धर्म। तत्वपूर्ण अर्थपूर्ण जीवनर वेद अभ्यास मात्र के कोटि जीव अवसाद। परम मंगलमय भागवत वाणी जीव तरी जीव शुणी भवतरंगिणी। नमामि नमामि व्यास विष्णु अवतार जन कल्याणे करिल भागवत सार। वेद पुराण रु सर्व सार को साउटी भागवते देई अछ माळ परि गुंथि। नमामि नमामि आहे दास जगन्नाथ प्राकृत छंदे बांधिल श्रीमद्भागवत। नमामि सुत सौनक मैत्रेय विज्ञ नैमिषारण्ये करिल भागवत यज्ञ। नम नम परीक्षित राजर्षि विज्ञानी भागवत शुणाइले सुख ब्रह्म ज्ञानी। नमामि नमामि ब्रह्मा विष्णु महेश्वर नमामि देवर्षि नम भक्त विदुर। परम शास्त्र प्राणिक निस्तारण पथ नमामि नमामि शास्त्र श्रीमद्भागवत। भागवत महापुराण प्रथम स्कंध अष्टम अध्याय। सुतवाच सकळे मिली दुख सके मिलिले गंगार उदके। मृत्युदक दानार्थे द्रौपदी कुंतीर सहिते। अपरे जेते नारी गणे सकल शोक निवारणे। गंगार तीरे दुख मने मिलिले सर्व बंधु जने। उदक देई गंगा जले द्वितीय स्नान करी गले। धर्मनंदन भीमसेन अंबिका सुत जे अर्जुन। गांधारी पुत्र शोके कांदी धरणी लोटई द्रौपदी। कुंती कांदई अश्रु मुखे एमंते सर्वे दुख शोके। विकले करन्ते रोदन ता देखि देवकी नंदन। व्यास सहिते सर्वमुनि कृष्ण बसिले संगे घेनी। धर्म पुराण इतिहास मुनिये करन्ति प्रकाश। मुनिवाच मिथ्या संसार विष्णु माया के सत्य करी पारे हा।
କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସର୍ଜି ପାଳଇ ପୁଣ ହରେ, କାଳର କ୍ରୀଡ଼ା ଏ ସଂସାରେ, ତାହାକୁ ପ୍ରତିକ୍ରିୟା ନାହିଁ, ଏମନ୍ତେ ବୋଧ ତାଙ୍କୁ ଦେଇ, ଶୋକ ହରିଲେ ନାରାୟଣ, ଏବେ ହୋ ମୁନି ଗଣେ ଶୁଣ, ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ, କିତବେ ରାଜ୍ୟ ହରିଥିଲେ, ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ, ସ୍ୱଭାବେ ଅଳପ ଆୟୁଷେ, ତାହାଙ୍କୁ ପ୍ରଭୁ ମାୟା କରି, ଅର୍ଜୁନ ଗାଣ୍ଡିବେ ସଂହାରି, ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନି ଭାରା ନିବାରିଲେ, ଉତ୍ତମ କଳ୍ପେ ସୁସମ୍ପାଦି, କରାଇ ତିନି ଅଶ୍ୱମେଧି, ରାଜାର ଯଶ ମହିତଳେ, ଇନ୍ଦ୍ରର ପ୍ରାୟ ସମ୍ପାଦିଲେ, ପାଣ୍ଡୁ ପୁତ୍ରଙ୍କୁ କରି ଭାବ, ସଙ୍ଗତେ ସାତ୍ୟକୀ ଉଦ୍ଧବ, ବ୍ୟାସ ସମେତେ ଯେତେ ମୁନି, କୃଷ୍ଣ ପୂଜିଲେ ଅର୍ଘ୍ୟ ଘେନି, ସନ୍ତୋଷେ ସର୍ବ ମୁନି ଗଣେ, କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ, ତାହାଙ୍କୁ ମାଗି ଅନୁଯାନ, ରଥେ ବସିଲେ ଭଗବାନ, ଦ୍ୱାରକା ବିଜେ ନରହରି, ବାଜଇ ମଙ୍ଗଳ ମହୁରୀ, ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ, ଥିଲା ଯେ ଅଭିମନ୍ୟୁ ଅନ୍ତେ, ଅନଳେ ନଗଲା ସଙ୍ଗତେ, ବିଧବା ରୂପେ ଗର୍ଭବାସେ, କୁନ୍ତୀ ଦ୍ରୌପଦୀଙ୍କ ଆଶ୍ୱାସେ, ତାର ଗର୍ଭକୁ କୋପ କଲା, କାନନେ ଦ୍ରୋଣ ଗୁରୁ ବଳା, ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚିଲା ଘୋର ବନେ ଯାଇ, ସହି ନ ପାରି ଅପମାନ, କୋପ ବସିଲା ତାର ମନ, ସଂକଳ୍ପ କରି ଗଙ୍ଗା ଜଳେ, ଧନୁ ଧଇଲା କୋପାନଳେ, ମନ୍ତ୍ର ଉଚ୍ଚାରି ବ୍ରହ୍ମଶର, ବୋଲଇ ଦ୍ରୋଣଙ୍କ କୁମର, ତୁ ଯେ କଠୋର ସାଧ୍ୟ ମୋର, ଅବନି ଅପାଣ୍ଡବ କର, ଏମନ୍ତେ ବିନ୍ଧିଲା ନାରାଚ, ଗଗନେ ଯେହ୍ନେ ରବି ତେଜ, ଦିଶ ଆକାଶ ଆବରିଲା, ତାତେ ଯେ ଭୁବନ କମ୍ପିଲା, ଗଗନେ ଆସୁ ଅଛି ଖେପି, ଉତ୍ତରା ଭୟ କଲା ଦେଖି, ଧାମଇ ଜୀବନ ବିକଳେ, କେଶବସନ ଅସମ୍ଭାଳେ, ବିକଳେ ବେନି କର ତୋଳି, ଡାକଇ ରଖ ବନମାଳି, ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୋ ସମ୍ଭୂତ, ହେ ମହାଯୋଗୀ ଯୋଗେଶ୍ୱର, ଜଗତ ଈଶ୍ୱର ଈଶ୍ୱର, ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟ କର ତ୍ରାହି, ତୋ ତହୁଁ ନ ଜାଣଇଆନ, ଅଭୟ ସଙ୍କଟ ଭଞ୍ଜନ, ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର, ପାଣ୍ଡବ କୁଳ ଏ ହରିବ, ଏହାକୁ କେବା ନିବାରିବ, ତୋରେ ଶରଣ ଗଲି ମୋହି, ମୋ ଗର୍ଭ ରଖ ଭାବଗ୍ରାହୀ,
ଏ ଗର୍ଭର ବି ତଳେ ଥାଉ ମୋର ଜୀବନ ବାଣ ଦହୁ। ସୋତବାଚ ଉତ୍ତରା ବାକ୍ୟ କନେ ଶୁଣି ମନେ ଚିନ୍ତିଲେ ଚକ୍ର ପାଣି। ଦ୍ରୋଣକୁ ମୋର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରୀ ନାରାଜ ବ୍ରହ୍ମଶର ପ୍ରହାର କଲା କୋପଭର। ମେଦିନୀ ଅପାଣ୍ଡବସର ମୁହିଁ କରିବି ପ୍ରତିକାର। ଏ କଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ର କୁସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସେ ମାୟାଧର ଚକ୍ର ପାଣି କେବା ପାରିବ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ। ସ୍ୱଭାବେ ଶସ୍ତ୍ର ବ୍ରହ୍ମଶର ତାହାକୁ ନାହିଁ ପ୍ରତିକାର। କୃଷ୍ଣର ତେଜ ତା ସଂହାରି ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାର ସଞ୍ଚଇ ପାଳ ଏ ସଂହାର। ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପାଞ୍ଚ ପୁତ୍ରଙ୍କୁ ଘେନି ସଙ୍ଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। କୁନ୍ତୀବାଚ ଭୋ କୃଷ୍ଣ ମୁଁ ତୋର କିଙ୍କର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀଙ୍କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତେ ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ ସେ ଯେହ୍ନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ନିଶ୍ଚୟ ବିଚାରେ ସତ୍ୟ ନହେ। ପରମହଂସ ଦୀକ୍ଷା ପଣେ
निर्मल चेता मुनि गणे दृढ़ भक्ति जोग मते तो पादे ध्यान अविरते से भक्ति जोगर विधान काहू देखिबे स्त्री जन तू नाथ कृष्ण अवतारे प्रकाश वसुदेव घरे देवकी उदरु संभव एणु तो नाम वासुदेव सकल जंतु हृदगते तोर विजय आत्मा मते कुमार रूपे नंद घरे तोर बिहार गोपपुरे इंद्र विवादे बनमाली पर्वत बाम करे तोली रखिलु गोपर संपद एमंते नाम तो गोविंद तुम्भको मोर नमस्कार तो बिनु न जान यार प्रलय जले तोर बास नाभिरु पंकज प्रकाश पंकज माला तोर गले बिहरु भुवन मंडले पंकज लोचन सुंदर नमई पंकज पयर देवकी देवी कंस घरे बंदीरे थिला शोक भरे मु पंच पुत्र घेने एके बने बंचई दुख शोके देवकी प्राय मते करी अशेष संकट धरी भीमकु विष लड़ू देले तहु रखिलु तेते बेले जतुर घर दहनारू तू नाथ तहु उद्धरिलु जले कुंभीरी आदि जेते राक्षसे मिलिले बनस्ते हिडिंब कादी जे राक्षस तहु रखिलु पीतबास पोशाक पटे राज्य हरि नेले द्रौपदी केश धरी दिवस्त्र कले सभा तले तहु रखिलु तेते बेले पुणी अज्ञात वनवासे दिन बंचिलु नाना देशे युद्धे दुर्जय रिपुत्रासु तू नाथ मो पुत्रे आश्वासु द्रोण कुमार ब्रह्मसर तहु रखिलु वंश मोर एणु विपदे न डरई से दुखे तोते मु देखई तोहर दर्शन फले ए जीवर हई निश्चले परम लोके लभे वास तू नाथ भक्त विश्वास उत्तम कुले जन्म होई विद्या संपद जेबे थाई बुड़ई मत गर्व चित्ते से तोते पाइब के मन्ते तू नाथ जगत जीवन तू अकिंचन धन जन दरिद्र जन धन तुही प्रकृति तोते न जाणई तू नाथ आत्मा राम शांत नमई कैवल्यर नाथ तू नाथ काल रूप हेउ अनादि निधन बोलाऊ समेतु बसु सर्वदेहे
ପ୍ରାଣୀ ତୋହର ମାୟା ମୋହେ ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି ଯେ ସନେ କଳି ଯୁଗେ ତୋହର ଇଚ୍ଛା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ ଏଣୁ ତୋରି ପୁମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ ତୋଠାରେ ଭେଦ ବୁଦ୍ଧି କରି ବୈରୀ ମିତ୍ର ଅନୁସରି ତୁ ବିଶ୍ୱ ଆତ୍ମା ନର ହରି ଲୀଳା ବିହାରେ ଦେହ ଧରି ପଶୁଙ୍କ ମଧ୍ୟେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ ଜଳଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ କୁର୍ମ ହୋଇ ଏକଥା ତୋତେ ବିଡ଼ମ୍ବନ ଅଧ୍ୟାତ୍ମ ଆତ୍ମା ନିରଞ୍ଜନ ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି ଚକ୍ଷୁ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତାପୟରେ ବଦନ ହସ୍ତରେ ଲୁଚାଇ ଭୟେ କମ୍ପଇ ତୋର ଦେହି ଏ ତୋର ସର୍ବ ସମ୍ପାଦିଲା ମୋତେ ତ ସନ୍ଦେହ ଲାଗିଲା ଭୟ ଯାହାର ନାମେ ଡରେ ସେ କିମ୍ପା ଯଶୋଦାକୁ ଡରେ ତୋ ନାଥ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜବଂଶେ ସ୍ୱଭାବେ ଜନ୍ମ ନାହିଁ ତୋର ଯୁଧିଷ୍ଠି କାର୍ଯ୍ୟ ଅବତାର ଏଣୁ କଳ୍ପନ୍ତି ସାଧୁ ଜନ ମଳଏ ଯେ ସନେ ଚନ୍ଦନ ଅପରେ ଯେତେ ସାଧୁ ଜନ ତ ଜନ୍ମ କରି ଅନୁମାନ ବୋଲନ୍ତି ବାସୁଦେବ ଘରେ ଜନ୍ମିଲୁ ଭୂମି ଭାରା ହରେ ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର କରି ତେଣୁ ଦେବକୀ ଗର୍ଭେ ଜାତ ତୁ ଯେଣୁ ନାଥର ନାଥ ଅସୁରଙ୍କର ଭାରେ ମହି ବ୍ରହ୍ମା ସମୀପେ ଦୁଃଖ କହି ତାହାର ଅର୍ଥେ ଭଗବାନ ଜଳେ ଯେ ତୋର ଶୟନ ସର୍ବଦେବଙ୍କୁ ଘେନି ଗଲା ତୋର ଚରଣେ ସ୍ତୁତି କଲା କହିଲା ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ ତେମନ୍ତ ବୁଡ଼ଇ ଧରଣୀ ଏହାକୁ ରଖ ଚକ୍ର ପାଣି ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି ଅବିଦ୍ୟା କାମ୍ୟ କର୍ମ ବଳେ ଜନ୍ତୁ ଏ ଦୁଃଖ ଭବ ଜଳେ ଅତି କ୍ଲେଶିତ ତାଙ୍କ ଦେହି ତାହାଙ୍କୁ ଧରିବା ପାଇଁ ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି ମନ ତୋହର ଦେହେ ଦିଅନ୍ତି ଆନନ୍ଦେ ଦେହ ସମର୍ପନ୍ତି ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନେ ସୁମରଣେ ତୋର ଚରଣ ତାଙ୍କୁ ରଖେ ଭବ ପ୍ରବାହୁ ତୋରେ ସୁଖେ ସେ ପାଦେ ପଶିଲି ଶରଣ
ମୋତେ ନ ତେଜ ନାରାୟଣ ତୁଜେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି ନିତ୍ୟ କରନ୍ତି ତୋତେ ଧ୍ୟାନ ତୋତ ହୁଁ ନ ଜାଣନ୍ତି ଆନ ଅପରାଧ କରି ରାଜକୂଳେ ନମନ୍ତି ତୋର ବାହୁବଳେ କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟ ନ ଡରନ୍ତି ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଜେନେ ଆତ୍ମା ଦିନେ ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶ ସୌଭାଗୀ ତୋ ଅବତାର ଯେବେ ଯିବ ବିଧବା ପ୍ରାୟ କଦିଶିବ ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର ମୁଁ ତୋର ଚରଣେ କିଙ୍କର ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ ତୁ ଯେବେ ଶରଣ ସଦର ଏ ସ୍ନେହ ପାଶ ଦୂର କର ଭୋନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ମନ ସର୍ବବ୍ୟସନ ଦୂରେ ଚିନ୍ତି ତୋର ଚରଣେ ହେଉ ମତି ଗଙ୍ଗାର ସ୍ରୋତ ଯେନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ ଅଖିଳ ଗୁରୁ ଯୋଗେଶ୍ୱର ଦୁଷ୍ଟ କ୍ଷତ୍ରିୟ କୁଳାନଳ ତୋହର ହେତୁ ଏ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି ଗୋବିନ୍ଦ ଶରଣ ସଦର ହେ ଦେବ ବିପ୍ର ଦୁଃଖ ହର ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର ସୁତବାଚ ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କୃଷ୍ଣ ଶୁଣି ଅଳପ ହସି ଦାମୋଦର କୋମଳ ବଚନ ଗମ୍ଭୀର କରିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କି ଆଶ୍ୱାସୀ ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ କୃଷ୍ଣ ମାୟାରେ ମନ ଛନ୍ନ ନ ବୁଝେ କୃଷ୍ଣର ବଚନ ପୁଣି ମାୟାରେ ଛନ୍ନ ହୋଇ ସୁହୃଦ ବଧ ଚିତ୍ତେ ଧ୍ୟାଇ ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ କପଳେ ଦେଇବେନି କର ବୋଲଇ ରାଜା ଯୁଧିଷ୍ଠିର ଯୁଧିଷ୍ଠିର ବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ
देख ज्ञान बुद्धि मोर मुमूढ़ दुष्ट दुराचार ए माया देहे स्नेह करी अनेक खौहिणी मारी बालक द्विज बंधु मित पितृभ्रातर मोर हित द्रोह मु कलिय विवेके निश्चय पड़िबि नरके बरसयु अयुते केबे हे मुख्य नाही मोते एमंत शास्त्रर वचन जे धर्म कहे मुनि जन प्रजा पालने धर्म युद्धे दोष न लागे शत्रु बोधे एकथा मते बोध नहे सकल घटे हरि रहे प्राणीर बोधे काहि धर्म एटिय विद्या मोह भ्रम बंधु बांधव न प्रमाणी संग्रामे मले जेते प्राणी तांकर मणि जने गृहे दिन बंचंती शोक मोहे तहु जे ताप उपजीव कि कर्मे से ताप खंडीब देह लागिला पंक जेन्हे न जाई पंक प्रक्षालने मध्य को आणी देहे बोली मध्य जे सने ताप खाली प्राणीर बध प्राणी हिते काहु तारिब यज्ञ मते सुतवाच एमंते कृष्णर ग्रते राजा कहिले दुख चिते तक्षणे प्रभु नर हरि माया रे तांको मन हरि पंच पांडव संगे घेनी किछि न कही हेले तुनी से माया धर पाद गत नमयी दास जगन्नाथ इति श्रीमद्भागवते महापुराणे पारमहंस्यां संहितायां प्रथम स्कंधे कुंती स्तुति युधिष्ठिरानुताप नामाष्टमोऽध्याय। नवम अध्याय। सुत उवाच एमन्ते प्राणी बधे भय निवेदी धर्मर तनय सकल धर्म ज्ञानार्थे विजय कले निजर थे युद्ध भूमि को होई सज संगते घेनी देवराज मिलिले कुरुक्षेत्रे जाई भीष्म अछंती जहि सोई राजा संगते चारि भ्राते सज होइले जे झारथे उत्तम नाना असगण स्वभावे रत्न विभूषण ताहांको संगे विप्रजने गमन कले तो समने गोविंद नंदी घोष रथे बसिले अर्जुन संगते पांडव मध्य चक्रधर कियबा देवा पटांतर गुह्यकरण मध्यगते कुबेर प्रकाश जेमन्ते एमन्ते कुरुक्षेत्र गले पांडवे गोविंदଙ୍କ तुले सरसयने गंगा सूत देखिबा अर्थे उपगत अवनी पृष्ठे मोहगत किबा मोर भूमिगत पांडवे गोविंदर तुले भीष्म चरणे प्रणमिले ब्राह्मणे मिलिले तक्षणे व्यास सहिते मुनि गणे
ଅପରେ ଯେତେ ରାଜ ଋଷି ମିଳିଲେ କୁରୁକ୍ଷେତ୍ରେ ଆସି ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି ବାଦରାୟଣ ବୃହଦସ୍ୟ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ ପରମ କ୍ଷତ୍ରି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ ତ୍ରିତ ଶୀତ ବୃଷ୍ଟମଦ ଗୌତମ କକ୍ଷିବାନ ସିଦ୍ଧ ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ସୁକ ମଧ୍ୟେ କରି ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ ମୁନିଙ୍କି ସାୟନ୍ତନ ସୁତ ଶୟନେ କଲେ ପ୍ରଣିପାତ ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶାଚାର ସତକାର ତେଣୁ ପୂଜିଲେ କେ ମୁନିଙ୍କି ଦୃଢ଼ ମାନସିକେ ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପଞ୍ଚ ଭାଇ ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ ଭୀଷ୍ମ କହନ୍ତି ଦୟା ମନେ ସକଳ ମୁନି ଅବଧାନେ ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତ୍ତେ ଏ ପାଞ୍ଚ ଭାଇ କୁନ୍ତି ସୁତେ ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ର ଧର୍ମେ ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟ ତରିଲେ ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କୁଳ ବଧୁ ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲେ ବନବାସେ କାଳର ବଶ ଏ ଜଗତ ପ୍ରାଣୀଏ କାଳର ଆୟତ ସେ କାଳ ବସେ ସର୍ବେ ଚଳି ପବନେ ଯେହ୍ନେ ଘନା ବଳି ଯେ କୋଳେ ରାଜା ଧର୍ମସୂତ ରକ୍ଷକ ଭୀମ ଗଦା ହସ୍ତ ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ ସେ କୋଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି କେ ଜାଣିପାରେ ଏହା ଚିନ୍ତି ଯହିଁ ପଣ୍ଡିତେ ଭ୍ରମି ଯାନ୍ତି ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ ଏଣୁ ତୁ କିଛି ହୀନ ଭାଳ ଅନାଥ ପ୍ରଜା ଏବେ ପାଳ ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କି ଆଚରି ଏହାଙ୍କୁ ଦୈତ୍ୟରେ ନିଯୋଗୀ
পেশিলু 5 গ্রাম মাগি বান্ধব প্রায় স্নেহ করি রথে সারথি পণে বরি জহুয়ে প্রভু ভাবগ্রাহী স্বভাবে পর পর নাহি এণু তা উচ্চ নিচ কর্ম যোগ্য অযোଗ୍ୟ ସବୁ ସମ ଏଥାଇ ଭକତଙ୍କ ହିତେ ଦେଖ ମୋ ଭାଗ୍ୟର ଆୟତେ ଜୀବନ ଛାଡ଼ିବାର କାଳେ ମିଳିଲା ସରଶଯ୍ୟା ତଳେ ଯାର ଚରଣ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ ଚିତ୍ତେ ପ୍ରସନ୍ନ ହେଉ ମୋର ମୋହି ଛାଡ଼ିବି କଳେ ବର ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ ଚକ୍ର ସହିତେ ମହାବାହୁ ସେ ମୋର ଧ୍ୟାନ ପଥେ ରହୁ ଶ୍ରୁତବାଚ ଭୀଷ୍ମ ବଚନ କନେ ଶୁଣି ଧର୍ମନନ୍ଦନ ମନେ ଗୁଣି ଭୀଷ୍ମଙ୍କୁ ଶରତର୍ପେ ଚାହିଁ କର ଯୁଗଳ ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ଯେତେ ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରୀ ଯେ ଦାନ ଧର୍ମ ରାଜର ଧର୍ମ ମୁଖ୍ୟ ସାଧନେ ଯେତେ କର୍ମ ଯଥା ବିଧାନେ ଯେତେ କରି ଗୃହୀବ ନସ୍ଥ ବ୍ରହ୍ମଚାରୀ ସ୍ତ୍ରୀ ଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭକତଙ୍କ କର୍ମ ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତ କାଳେ ସେ କାଳ ଅତି ପୁଣ୍ୟ ଧର୍ମ ଉତ୍ତରାୟଣ ଯାର ନାମ ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି ସର୍ବସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ଅବଧାନ ଯେ ହରି ଅଛି ଅଗ୍ରେ ବସି ଚତୁର ଭୁଜ ପରକାଶୀ ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ ଏମନ୍ତ କୃଷ୍ଣ ରୂପ ହେଜି ବଚନ ଶ୍ରମେ ଚକ୍ଷୁ ବୁଜି ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି ଶୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତ ଛାଡ଼ିଲା ମାୟା ଭ୍ରମ ଅନ୍ତରେ ବେନି କର ଯୋଡ଼ି
बोले गोविंद पादे पड़ी भीष्मवाच एमंत भावे मन मोर तृषावर्जित निर्विकार कृष्ण शरीरे हेउलीन जे हरि भकत तारण जार महिमा जोगी जने चिंते न पांति जोग ध्याने सुखे थाई अविरते प्रकृति वसे विश्व अर्थे प्रकृति तहु ए जगत प्रवाह रूपे आत जात तमाल पत्र प्राय वर्ण से रूपे मोहे त्रिभुवन पीतवसन कोटि सोहे प्रकाशे रवि रश्मि प्राय अलकावृत कपोल विराजे वदन कमल अर्जुन सखा पाद तले मो चित्त रहु सुनिश्चले संग्रामे अश्वधूलिकाए शिरवदन धूम्र प्राय विराजे स्वेद कणांगे विविध अलंकार रंगे मोहर तीक्ष्ण बाण पंती जार कवचे झलकंती से रूपे पशु मोर प्राण ए भव जलु परित्राण जे हरि अर्जुन वचने रथने बेसी मध्य स्थाने अनाई कटाक्ष लोचने आयुष हरे पर सैन्य तार चरणे मन चिंती निरते हेउ मोर प्रीति युद्धर अर्थे कोप भरी सकल वीरे शस्त्र धरी समरे देखी बंधु जन दयारे न जुझे अर्जुन मायारे तार मन मोही अनेक आत्मविद्या कही ताहार कुमति हरिला छळे समस्त संहारिला तार चरणे मोर मति निश्चले हेउ आत्मरति मोहर तोले सत्य कला शस्त्र न धरी विबोइला मोहर तीक्ष्ण बाणे कोपी मोह वचने सत्य स्थापी तक्षणे चक्र घेनी हस्ते रथ धाइला भूमि गते स्वधर्म समर उपेक्षी सिंह जैसने गज देखी धामते अवनि कंपिला उत्तरी कंधुड़ी गला चक्र ऊंचाई महाकोपे मिलिला मोहर समीपे मुआ तो ताई पणे रुंधी अनेक बाणर से बिंधी विषिन्न कली से न्यंगे देखी धाइला अति बेगे रुधिर भूषण शरीरे भूमिकंपई पाद भरे हरिबा पाई मोर प्राण मु एबे पशिली शरण विजय रथे जे सारथी रथ आरोही शुभ चिंती हयंकर रश्मि जेहु धरे से रूपे मन रहु स्थिरे संग्राम करी जेते मले ता मुख देखी डरी गले एबे मोहर अंत काले मो चित्तर मुतापୟରେ गोपनगरे वृंदावने रास उत्सवे गोपी जने
ललित गति सुविलास मनज्ञ दृष्टि मंदहास जार संगे भाव करी गोपीए भवु गले तरी धर्मनंदन यज्ञ काले ऋषि ब्राह्मण राजा मेले जार पादे अर्घ्य देई सुखे सुंदर मुख चाही सकले गले मोक्ष मार्गे से बेदी से मोर आगे निर्मल आत्मा रूप होई प्राणी को हृदय जे बसई जे रूपे दृष्टि भेदे रवि अनेक बोली अनुभवी से हरि पाद जुगे भजी पशिली भव मोह तेजी सुतवाच एमंते गोविंद विषये मन वचन दृष्टि देहे आत्मा रे आत्मा स्थिर करी पवने पवन संघरी देखंती सुर नर मुनि गंगानंदन हेले तुनी शरीर तेजी भाव मोहे पशिले गोविंदर देहे भीष्म मरण देखी भोले जे अबा थिले कृष्ण तोले मौने बसिले समस्ते पक्षीए जेन्हे दिन अन्ते तक्षणे दुन्दुभि शब्द देव मानवे कले बाध्य साधु शब्द शून्य स्फुरे पुष्पवरसे निरंतरे तक्षणे युधिष्ठिर जाई अनले भीष्म देह दही मुहूर्ते बसी दुख मने उठी सकल महाजने से जहा मते स्तुति कले नमिले कृष्ण पाद तले उठी सकले दुख चिते गृहे चलिले जे झामते पांडवे कृष्णर संगते हस्तिना मिलिले तुरीते तक्षणे अंतपुरे जाई अंधगांधारी की बुझाई गोविंद धृत राष्ट्र बोले युधिष्ठिर को राजा कले से राजा धर्मे राज्य कला जा पितृ पितामहे थिला एमंते करी राजपण संगते घेनी नारायण से नारायण पादगत शरण दास जगन्नाथ। इति श्रीमद्भागवते महापुराणे पारमहंस्यां संहितायां प्रथम स्कंधे युधिष्ठिर राज्य प्रलम्बो नाम नवमोऽध्याय।